ହ୍ୟାଲୋ ଭାଇ ନମସ୍କାର। ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଏଇ ଯେଉଁ ଅଣ୍ଡା କଷାଟା ଦେଖୁଛନ୍ତି ଆପଣ, ଆପଣ ବି ଚାହିଁଲେ ନିଜେ ବନେଇ ପାରିବେ। ଏଇଟା କେବଳ ବ୍ୟାଚଲର୍ ମାନଙ୍କ ପାଇଁ ଭିଡ଼ିଓଟା ବନେଇଛି। ବ୍ୟାଚଲର୍ ମାନଙ୍କ କାରଣ ରହୁଛନ୍ତି ଏକା, ତାଙ୍କ ପାଖରେ କେହି ନାହାନ୍ତି, ନିଜେ ନିଜେ ରୋଷେଇ କରି ନିଜେ ନିଜେ ଖାଉଛନ୍ତି। କେମିତି କମ୍ ସମୟରେ କମ୍ ଜିନିଷରେ କେମିତି ଗୋଟେ ବ୍ୟାଚଲର୍ ଯେ ରୋଷେଇ ନ ଜାଣିଥିବେ ବି ସେ କରିକି ଖାଇପାରିବ, ଯେମିତି ମୁଁ କରିଛି ଏଟାକୁ। ତ ଏତେ କିଛି ନାହିଁ, କିଛି ବି ବେଶୀ ମସଲା ବି କିଛି ଦରକାର ପଡ଼ିବନି ଆପଣଙ୍କୁ। ଆଉ ମୁଁ କେବଳ ଏଥିରେ ଦୁଇଟା ସ୍କିପ୍ କରିଛି, ଆଳୁ କଟାଟା ଆଉ ଅଣ୍ଡା ସିଝାଟା, ସେଟା ତ ଦେଖିବା କିଛି ଦରକାର ନାହିଁ। ତ ଆପଣ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟା, କେମିତି କ'ଣ ଆମେ କରିବା ଏଟାକୁ। ପ୍ରଥମେ ଗୋଟେ କଢ଼େଇ ବସେଇବେ। କଢ଼େଇଟା ତାତିଗଲା ପର୍ଯ୍ୟନ୍ତ, ଏବେ ଆମ କଢ଼େଇଟା ତାତି ଯାଇଛି ପୁରା, ଏବେ ପୁରା ତାତିକି ପୁରା ନିଆଁ ହେଇଯାଇଛି କଢ଼େଇଟା। ତାପରେ ଆମେ ଏଇଟା କ'ଣ କରିବା, ତେଲ ପକାଇବା, ସୋରିଷ ତେଲ ପକାଇବେ, ବେଶୀ ନାହିଁ, ଅଳ୍ପ ପକାଇବେ, 2-3 ଚାମଚ ପକାଇବେ, ବେଶୀ ନାହିଁ ଯେତିକି ମୁଁ ପକାଇଲି। ତାପରେ ଯେଉଁ କାଟିକି ଯେଉଁ ଆଳୁ ରଖିଥିଲି ତାକୁ ଆଳୁକୁ ପକାଇବେ, ପକାଇ ତାକୁ ଭଲସେ ଭାଜିବେ ଯେମିତି ନାଲି ହେଲା ପର୍ଯ୍ୟନ୍ତ। ବେଶୀ ନାହିଁ, ଆପଣ 2-3 ମିନିଟ୍ ଭାଜିଲେ ଛାଡ଼ିଦେଲେ ବି ସେ ନାଲି ହେଇଯିବ, ନାଲି ଭାଜିଲେ ନାଲି ହେଇଯିବ। ତାପରେ ସିମ୍ କରିଦେବେ, କିନ୍ତୁ ପୋଡ଼ିଯିବ ପୁରା। ତାପରେ ଯେଉଁ ଅଣ୍ଡା ସିଝେଇଥିଲି ତାକୁ ଆମେ ଏବେ ବର୍ତ୍ତମାନ ଅଣ୍ଡାଟା ଛଡ଼େଇଲି। ତାକୁ ଅଣ୍ଡା ଛଡ଼େଇବାର ବି ଟେକ୍ନିକ୍ ଅଛି। ଆପଣ ଅଣ୍ଡାକୁ ଯଦି ଅଧା ଗରମ ଭଲସେ ମାନେ ସିଝି ନଥିବ ଆପଣ ଛଡ଼େଇ ଦେବେ, ସେ ମାନେ ଭିତରେ କଞ୍ଚା ରହିଯିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି କି ଅଣ୍ଡାଟା ଭାଜି ହେବନି। ତ ଅଣ୍ଡାଟାକୁ ଗରମରୁ କାଢ଼ିଲା ପରେ ମାନେ ଥଣ୍ଡା ପାଣିରେ ତାକୁ ଆମର ଛଡ଼େଇବେ। ଛଡ଼େଇଲେ କ'ଣ ହେବ ନା, ଆପଣଙ୍କର ଅଣ୍ଡାଟା ପୁରା ପ୍ଲେନ୍ ହେଇକି ଚୋପାଟା ବାହାରିବ, ଚୋପା ଲାଗିବନି, କିଛି ଖଣ୍ଡିଆ ଖାବରା କିଛି ଅଣ୍ଡାରେ ହେବନି। ଦେଖନ୍ତୁ ଯେମିତି ମୁଁ ଛଡ଼େଇଛି ପୁରା ପ୍ଲେନ୍। ସେପଟରେ ଆମର ଆଳୁଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ପୁରା ରେଡ଼୍ ବ୍ରାଉନ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାରେ। ଯେଉଁ ଜାଗାରେ ଆମେ ଆଳୁ କାଟିକି ରଖିଥିଲେ ସେଇ ଜାଗାରେ ହିଁ କାଢ଼ିଦେବେ, କାରଣ ତାଫଳରେ ଆପଣ କ'ଣ ବେଶୀ ଜାଗା ବି ୟୁଜ୍ ହେବନି, ତାପରେ ଆମକୁ ବେଶୀ ଧୋଇବାକୁ ବି ପଡ଼ିବନି, ସମୟ ବି ବଞ୍ଚିଯିବ। ଯେତେ କମ୍ ଜାଗା, କମ୍ ସମୟ, କମ୍ ଜିନିଷରେ ଆମେ ଏଇଟାକୁ କରିଛୁ। ତ ଏଥିରେ ଯେଉଁ ତେଲ ଥିଲା ସେଇ ତେଲରେ ହିଁ ମୁଁ ଅଣ୍ଡା କଲି, ଏଥିରେ ତେଲ ବି ବେଶୀ ୟୁଜ୍ କରିବାର ନାହିଁ। ସେଇ ତେଲରେ ଆପଣ ଅଣ୍ଡା ପକାଇଦେବେ, ପକାଇକି ତାକୁ ଟିକେ ସିମ୍ କରିକି ଭାଜିବେ, ନହେଲେ ଶୀଘ୍ର ଶୀଘ୍ର ହେଲେ କ'ଣ ଅଣ୍ଡାଟା ବେଶୀ ଇଏ ହେଇଯିବ। ତାପରେ ଅଣ୍ଡାଟା ଯଦି କଡ଼େଇରେ ଲାଗିଯାଏ, ଯଦି ଅଣ୍ଡା ପକାଇଲା ପରେ ଟିକେ ଲୁଣ ପକାଇଦେଲେ ତାପରେ ଆଉ କଡ଼େଇରେ ଲାଗିବନି। ଆଉ ସେପଟରେ ଆପଣ ଦେଖନ୍ତୁ, ମୁଁ ଏ ତରକାରୀଟା କରିବା ପାଇଁ କେବଳ ଆପଣଙ୍କର 2ଟା ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆଉ ସେ ଟମାଟୋ ପିଆଜ କେମିତି କାଟିଛି ସେଟା ତ କରିକି ଦେଖେଇନି। ତ ସେଇଟା ଆପଣ ଏମିତି ଯେମିତି ବ୍ୟାଚଲର୍ ପିଲା କାଟନ୍ତି ସେମିତି କାଟିବେ, ଯେମିତି କାଟିଲେ ବି ହେବ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ ଅଣ୍ଡାଟା ବି ଆମର ସେପଟେ ହେଇଗଲାଣି, ପୁରା ରେଡ଼୍ ହେଇଗଲାଣି, ଚାରିପଟ ବି ଭଲସେ ଭାଜି ହେଇଗଲାଣି। ତାକୁ ତଥାପି ଆଉ ଟିକେ ଆମେ ଭାଜିଦେବା, କାଳେ କେଉଁଠି ରହିଯାଇଥିବ ଯଦି ଦେଖିକି ଆପଣ କରିବେ। ସେଇଟା ଅଣ୍ଡାଟା ଚାରିପଟୁ ଯେମିତି ନାଲି ହେଲେ ଆପଣଙ୍କର କ'ଣ ହେବ, ଠିକ୍ ରହିବ। ଆପଣ ତାପରେ କାଢ଼ିଦେବେ। ମୋର ହେଇଗଲାଣି, ମୁଁ କାଢ଼ିଦେଲି। ତାପରେ ସେଇ ତେଲରେ ମୁଁ କ'ଣ କରିବି ନା ପଞ୍ଚଫୁଟଣ ପକାଇଦେବି। ପଞ୍ଚଫୁଟଣ ପକାଇଲା ପରେ ତାକୁ ଟିକେ ଫୁଟିବାକୁ ଦେବ। ପଞ୍ଚଫୁଟଣ ଭଲସେ ଫୁଟିଗଲେ କ'ଣ ହେବ ନା ଟିକେ ଟେଷ୍ଟ ବି ଭଲ ଆସିବ। ଯଦି ଆପଣଙ୍କ ପାଖରେ ଥିବ କ'ଣ ଯେଉଁଟା ଆମର ତେଜପତ୍ର, ତେଜପତ୍ର ପକାଇଦେବେ ଏଇ ଟାଇମ୍ରେ। ମୋ ପାଖରେ ନଥିଲା ବୋଲି ମୁଁ ପକାଇନି, ତା ବଦଳରେ ଶୁଖିଲା ଲଙ୍କା ପକାଇଛି ମାତ୍ର। ଦୁଇଟା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଭଲସେ ଭାଜି ହେଲା ପରେ ଯେଉଁ କାଟିକି ଆପଣ ଯେଉଁ ପିଆଜ ରଖିଥିବେ ଟମାଟୋ ମିଶା ସେଇଟାକୁ ପକାଇଦେବେ। ପିଆଜ ଟମାଟୋ ଯେଉଁ ମିଶାଇକି ରଖିଥିବେ ସେଟା ପକାଇଦେବେ। ପକାଇକି ତାକୁ ଭଲସେ ଭାଜିବେ। ପିଆଜ ଯେମିତି ଆପଣ ନାଲି ଟିକେ ନାଲି ହେବା ଦରକାର, ଆଉ ପିଆଜଟା ଭଲସେ ଭାଜି ହେବା ଦରକାର, ଆପଣ ତାକୁ ଭାଜିବେ। ଭଲସେ ଭାଜିବେ ଯେମିତି ପୁରା ସବୁ ନାଲି ନାଲି ହେଇଯିବ ପିଆଜଟା। ଆପଣ ଭଲସେ ଭାଜି ହେଲେ କ'ଣ ଭିତରେ ବ୍ରାଉନ୍ କଲର୍ ଗୋଟେ ପଳେଇ ଆସେ, ସେଇ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ ମୋର ବ୍ରାଉନ୍ କଲର୍ ଟିକେ ଟିକେ ଆସିଲାଣି। ତାପରେ କ'ଣ କରିବେ, ଯେଉଁ ଅଦା ରସୁଣ ପେଷ୍ଟ ସେଟାକୁ ଆପଣ ପକାଇଦେବେ। ଗୋଟେ 5 ଟଙ୍କିଆ କିଣି ଆଣିବେ, ପକାଇଦେବେ, ପକାଇଦେବେ ଟୋଟାଲ୍ ସବୁ ପକାଇଦେବେ। ପକାଇକି ତାପରେ ଯେଉଁ ଆପଣ ଏଗ୍ ମସଲା ବି 5 ଟଙ୍କିଆ ମିଳୁଛି ସେଥିରୁ ଆଣି ଟିକେ ଅଳ୍ପ ପକାଇବେ, ପୁରା ପକାଇବେନି, ଅଳ୍ପ ପକାଇବେ, ଚାମଚେରୁ କମ୍, ଚାମଚେ ଭଳି ପକାଇଲେ ବି ଚଳିବ। ତାପରେ ଆପଣ କାଶ୍ମୀର ମିର୍ଚି ଯେଉଁ ମିଳୁଛି 5 ଟଙ୍କା, ସେଇ କାଶ୍ମୀର ତାର ଅଳ୍ପ ପକାଇବେ, ଅଧାରୁ କମ୍। ଏଇଟା କେବଳ କଲର୍ ପାଇଁ, ଏଇଟା ରାଗ ବି ଲାଗିବନି। ତାପରେ ହଳଦୀ ଟିକେ ପକାଇବେ। ହଳଦୀ ଆପଣ ଦେଖିକି ପକାଇବେ, ସ୍ୱାଦ ଅନୁସାରେ ପକାଇବେ, ଅଳ୍ପ ପକାଇବେ, ବେଶୀ ବି ହଳଦୀ ପକାଇଲେ ହଳଦୀ ପୁରା ଲାଗିବ, ଭଲ ଲାଗିବନି। ତାପରେ ଟିକେ ଭଲସେ ତାକୁ ମିକ୍ସ କରିକି ଭାଜିକି ତାପରେ ଟିକେ ଲୁଣ ପକାଇଦେବେ। ଲୁଣ ବି ସ୍ୱାଦ ଅନୁସାରେ ପକାଇବେ। ଲୁଣଟାକୁ ପକାଇ ଭଲସେ ତାକୁ ମିଶାଇବେ। ପିଆଜ ଟମାଟୋ ଯାହା ବି ମସଲା ପକାଇଲେ ସେତିକି ତାକୁ ଭଲସେ ମିଶାଇବେ। ମିଶାଇକି ତାକୁ ଟିକେ ସମୟ ଛାଡ଼ିଦେବେ। ସେ ଟିକେ ମସଲାଟା ମାନେ ଟିକେ ଜାରି ହେବା ପାଇଁ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ, 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ହେଇଗଲା। ମୁଁ ବର୍ତ୍ତମାନ ଦେଖିବା ମସଲା କ'ଣ ହେଲାଣି। ମସଲା ଦେଖନ୍ତୁ ପୁରା ହେଇଗଲାଣି, ମାନେ ଲାଗିଗଲାଣି ମସଲାଟା ପୁରା। ସେ ଟିକେ ପାଣି ଦେଇଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ସେ ପାଣି ଅଳ୍ପ ଅଳ୍ପ ଦେଇ ଦେଇକି ତାକୁ ଟିକେ ମସଲାଟାକୁ ଯେତେ କଷିବେ ଆପଣ ସେତେ ଟେଷ୍ଟ ଆସିବ। ଏଥିରେ ହେଉଛି ମେନ୍ ମସଲା। ମସଲା ଯେତେ, ଅଣ୍ଡା ମସଲା ଯେତେ ମସଲା କଷିବେ ଆପଣ, ସବୁ ଜିନିଷରେ ମସଲାଟା ଯେତେ ଆପଣ କରିବେ, ସେତେ ଟେଷ୍ଟ ଆସିବ। ମୁଁ ଟିକେ ପାଣି ଦେଲି, ତାକୁ ପୁଣି ଟିକେ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଦେଲେ କ'ଣ ହେବ ନା, ମସଲାଟା ପାଣିରେ ଟିକେ ଜାରି ହେବ। ମାନେ ହାଇ ଫ୍ଲେମ୍, ଟିକେ ସିମ୍ କରିଦେଲି। ସିମ୍ କରିକି ତାକୁ ସବୁବେଳେ ମସଲାଟା କଷିବେ। ତାକୁ ପୁଣି ଟିକେ ଦେଖିବା ହେଲାନି। ହଁ, ମସଲା କଷି ହେଇଗଲେ ତାକୁ ଆଉ ଟିକେ ଗୋଳେଇ ଦେବେ ଭଲସେ। ଆପଣ ତାକୁ ଗୋଳେଇବେ, ମସଲା ତଳେ ଲାଗିବାକୁ ଦେବେନି। ତଳେ ଲାଗିଗଲେ ଭଲ ଲାଗିବନି। ତ ମସଲାଟା ହେଇଗଲା, ମାନେ ଆଉ ଟିକେ ମସଲାଟା ପାଣି ମରିଗଲା, ଟିକେ କଷା କଷା ଭଳିଆ ହେଇଗଲାଣି ମସଲାଟା। ତା ଦେହରେ ଆମେ ଅଣ୍ଡା ପକାଇଦେବା। ଟିକେ ପାଣି କମିଲା ପରେ ଆପଣ ମସଲାରେ ଅଣ୍ଡା ପକାଇଦେବେ, ଯେଉଁ ଭାଜିକି ରଖିଥିବେ। ତାପରେ ଆଳୁ, ଅଣ୍ଡା ଯାହା ବି ଥିବ ସବୁ ପକାଇଦେବେ। ପକାଇ ସେଇ ମସଲାଟାକୁ ଆପଣ ତାକୁ ଗୋଳେଇ ଦେବେ ଭଲସେ। ଗୋଳେଇବେ, ସବୁଆଡ଼କୁ ମସଲା ପାଇବ ଆଉ ସବୁଆଡ଼େ ଯେମିତି ମସଲା ଲାଗିବ। ଯେମିତି ମୁଁ ଗୋଳଉଛି ଦେଖନ୍ତୁ, ସେଇ ଟାଇପ୍ର ଗୋଳେଇବେ। ସବୁ ଜିନିଷରେ ମସଲା ସମାନ ଭାବରେ ଲାଗିଲେ କ'ଣ, ସମାନ ଟେଷ୍ଟଟା ପାଇବେ, ଭଲ ବି ଲାଗିବ। ତାକୁ ଆଉ ଥରେ ଗୋଳେଇ ଦେବି, କାହିଁକିନା ମୋ ମନକୁ କାହିଁ ଗଲାନି, ସବୁବେଳେ ଲାଗିଛି ବୋଲି ମସଲା। ତାକୁ ଭଲସେ ଆଉ ଥରେ ଇଏ କଲି। ଆପଣ ଯେତେ ଥର ଭାଜିବେ, ଯେତେ ଇଏ କରିବେ ଆପଣ, ସେତେ ଟେଷ୍ଟ ଅଧିକ ଆସିବ, କାରଣ ସେତେ କଷି ହେବ ସେଇଟା। ଯେତେ ଭଲସେ ଆପଣ କଷି ପାରିବେ ତାକୁ। ତାପରେ ଟିକିଏ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇକି ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ଟିକେ ସମାନ ଭାବରେ କରିଦେବେ, ସବୁଆଡ଼େ ଯେମିତି ପାଣିଟା ରହିବ। ତା ଦେହରେ ଘୋଡ଼େଇ ଦେବେ ତାକୁ। ବେଶୀ ନାହିଁ, 5-2 ମିନିଟ୍ ଘୋଡ଼େଇଲା। 2 ମିନିଟ୍ ଘୋଡ଼େଇଲା ପରେ ଆପଣ ତାକୁ ଆଉ ଟିକେ ଭଲସେ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ତାକୁ ହାଇ ସ୍ପିଡ଼ ରଖିକି ଆମ ଗ୍ୟାସ୍ଟାକୁ 2 ମିନିଟ୍ ଛାଡ଼ିଦେବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତରକାରୀର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ପାଣି ବି ମରିଯାଇଛି ଆଉ ଦେଖିବାକୁ କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଆଉ ଅଣ୍ଡା ତ ଦେଖିଲା ବେଳକୁ ଏତେ ସୁନ୍ଦର ହେଇଛି, ତ ଖାଇଦେବା ପାଇଁ କଢ଼େଇ ଭିତରୁ ହାତ ପୁରେଇକି ଇଚ୍ଛା ହେଉଛି। ନାଇଁ, ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। କରିକି ଆପଣ ଗରମ ମସଲା ମୁଁ ରଖିଥିଲି, ଯେଉଁ କିଣା ଗରମ, ସବୁ କିଣା ଜିନିଷ ୟୁଜ୍ କରୁଛି, କିଛି ବି ଇଏ ନାହିଁ। କିଣା ଗରମ ମସଲା ଯେଉଁ ଆସୁଛି ଆମର 5 ଟଙ୍କା ପ୍ୟାକେଟ୍, ଦେଖନ୍ତୁ, ଏଇଟା ପକାଇଦେବେ ଟିକେ। ପକେଇଲେ କ'ଣ, ବାସ୍ନାଟା ଟିକେ ହେବ। ପକାଇଦେବା ପରେ ତାକୁ ଛାଡ଼ିଦେବେ। ହେଇଗଲା ଆମର ଅଣ୍ଡା ଆଳୁ କଷା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ବି ଏଇଟା କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ଆଉ ଗୋଟେ ବଢ଼ିଆ ସୁନ୍ଦର ଡିଶ୍ଟେ ତିଆରି କରିବି, ଆପଣଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।